ଧନର ଦେବୀ ମାତା ଲକ୍ଷ୍ମୀ, ପ୍ରତି ଘରେ ତାଙ୍କୁ କରାଯାଏ ପୂଜା। ସେ ନାରାୟଣଙ୍କର ଧର୍ମପତ୍ନୀ ମଧ୍ୟ। ତାଙ୍କୁ ପୂଜା କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ, ସୌଭାଗ୍ୟ ପ୍ରାପ୍ତି ହୋଇଥାଏ, ଏମିତିକି ଧନ ସମ୍ପଦରେ ଅଭାବ ରହେନି। ତେବେ ଆପଣ ଜାଣିଥିବେ ଧଳା ପେଚା ହେଉଛି ଲକ୍ଷ୍ମୀଙ୍କର ବାହନ, ହେଲେ ଜାଣିଛନ୍ତି କି କାହିଁକି ପେଚାକୁ ବାହନ କରିଛନ୍ତି ମାତା? ଯଦି ଜାଣିନାହାନ୍ତି ତେବେ ଆସନ୍ତୁ ଜାଣିବା କ'ଣ କହୁଛି ଶାସ୍ତ୍ର। ପୁରାଣ ଅନୁସାରେ ସୃଷ୍ଟିର ରଚନା ହେବା ପରେ ସମସ୍ତେ ଦେବାଦେବୀ ଆଣିଥିଲେ ପୃଥିବୀକୁ, ସେତେବେଳେ ସବୁ ପଶୁପକ୍ଷୀ ସେମାନଙ୍କୁ ଭେଟିଥିଲେ, ଏଥିସହିତ ବାହନ ହେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଦେବୀ ଲକ୍ଷ୍ମୀଙ୍କର ବାହନ ହେବା ପାଇଁ ଲାଗି ଯାଇଥିଲା ପ୍ରତିଯୋଗିତା, ସବୁ ପଶୁପକ୍ଷୀ ସାମ୍ନାକୁ ଆସିଥିଲେ ଆଉ ସମସ୍ତଙ୍କୁ ଚୁପ୍ କରିଥିଲେ ମାତା। ଏଥିସହିତ ସମାଧାନର ରାସ୍ତା ମଧ୍ୟ ବାହାର କଲେ, ସେ କାର୍ତ୍ତିକ ଅମାବାସ୍ୟାର ପୃଥିବୀକୁ ଆସିବେ ଏବଂ ସେତେବେଳେ ବାହନ ବାଛିବେ ବୋଲି କହିଥିଲେ। ଏହାକୁ ଶୁଣିବା ପରେ ସବୁ ପଶୁପକ୍ଷୀ ସେଠାରୁ ଚାଲିଯାଇଥିଲେ ଆଉ ମାତାଙ୍କୁ କରିଥିଲେ ଅପେକ୍ଷା। ତେବେ ରାତିରେ ଯେତେବେଳେ ଲକ୍ଷ୍ମୀ ପୃଥିବୀକୁ ଆସିଥିଲେ ସେତେବେଳେ ଏକ ଡାଳରେ ବସିଥିଲା ପେଚା, ସେ ଲକ୍ଷ୍ମୀକୁ ନିଜର ଆଖିରେ ଦେଖିପାରିଥିଲା। ଏଥିସହିତ ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଥିଲା, ଏମିତିକି ବାହନ କରିବା ପାଇଁ ଲକ୍ଷ୍ମୀଙ୍କୁ କରିଥିଲା ପ୍ରାର୍ଥନା। ଆଖପାଖରେ ଆଉ କୌଣସି ପଶୁପକ୍ଷୀ ନଥିଲେ, ତେଣୁ ପେଚାକୁ ବାହନ ଭାବରେ ସ୍ୱୀକାର କରିଥିଲେ ମାତା। ତେବେ କେହି କେହି ପେଚାକୁ ଶୁଭ ପକ୍ଷୀ କହିଥାନ୍ତି ଆଉ କେହି କେହି କହିଥାନ୍ତି ଅଶୁଭ। ଶାସ୍ତ୍ର ଅନୁସାରେ ରାତି ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପ୍ରହରରେ ପେଚା ସ୍ୱର ଶୁଣିଲେ ଭଲ, ଏହାଦ୍ୱାରା ପୂର୍ଣ୍ଣ ହୋଇଥାଏ ଇଚ୍ଛା। ଯାହା ମାଗିଲେ ପୂର୍ଣ୍ଣ ହସ୍ତରେ ପୂରଣ କରନ୍ତି ଭଗବାନ। ଆପଣ ଯଦି ପ୍ରଥମ ପ୍ରହରରେ ପେଚା ସ୍ୱର ଶୁଣନ୍ତି ତେବେ ଭଗବାନଙ୍କୁ କରନ୍ତୁ ପ୍ରାର୍ଥନା, କିଛି ମନସ୍କାମନା ଥିଲେ ତୁରନ୍ତ ମାଗି ଦିଅନ୍ତୁ, ଯାହା ଖୁବ୍ ଶୀଘ୍ର ପୂରଣ ହେବାର ସମ୍ଭାବନା ରହିଥାଏ ଆଉ ଆଶା କରୁଥିବା ଜିନିଷ ମଧ୍ୟ ଜଲ୍ଦି ଆପଣଙ୍କୁ ମିଳିଯାଏ। ତେବେ ସର୍ବଦା ପେଚା ଗୋଟିଏ ଦିଗରେ ବସୁଛି କି ଆଉ ଗୋଟିଏ ଦିଗରେ ବୋବାଉଛି କି? ତେବେ ହୋଇଯାଆନ୍ତୁ ସତର୍କ, ଏହା ଆଦୌ ଭଲ ନୁହେଁ। ଏହାଦ୍ୱାରା ପରିବାରରେ ଆସିଥାଏ ସଙ୍କଟ ଆଉ ଉପୁଜିଥାଏ ସ୍ୱାସ୍ଥ୍ୟ ସମସ୍ୟା। ଯଦି ଆପଣଙ୍କ ଘରେ ପେଚା ଗୋଟିଏ ଜାଗାରେ ବସୁଥାଏ ତେବେ ତାକୁ ତଡ଼ି ଦିଅନ୍ତୁ, କାରଣ ଗୋଟିଏ ସ୍ଥାନରେ ବସି ବୋବାଇବାର ଅର୍ଥ ହେଲା କିଛି ଅନିଷ୍ଟ ହେବାକୁ ଯାଉଛି, ପରିବାର ଉପରେ ବଡ଼ ବିପଦ ମାଡ଼ି ଆସୁଛି, ପରିବାରର କେହି ସଦସ୍ୟ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରନ୍ତି। ଯଦି ପେଚା ଖୁବ୍ ଜୋରରେ ବୋବାଉଛି ତେବେ ସାବଧାନ, ଏହାଦ୍ୱାରା ଅର୍ଥହାନି ଘଟେ। ଯଦି କେଉଁ ମାର୍ଗରୁ ଅର୍ଥ ଆସିବାକୁ ଥାଏ ତେବେ ତାହା ଅଟକିଯାଏ, ବ୍ୟବସାୟରେ ମଧ୍ୟ ପଡ଼ିଥାଏ ପ୍ରତିକୂଳ ପ୍ରଭାବ, ଘରୁ ଲକ୍ଷ୍ମୀ ମଧ୍ୟ ଛାଡ଼ି ଯାଆନ୍ତି। ଯଦି ଆପଣଙ୍କର ଦୋକାନ ଅଛି ତେବେ ଭାର ଅସହ୍ୟ କରିପକାଏ, ଆପଣଙ୍କର ପାଖରେ ଥିବା ଅର୍ଥ ଅଳ୍ପ ଦିନ ଭିତରେ ଚାଲିଯାଏ। ତେବେ ଏମିତି ଭାବରେ ପେଚାକୁ ନେଇ ରହିଛି ବହୁତ କାହାଣୀ ଆଉ ସେ ଲକ୍ଷ୍ମୀଙ୍କ ବାହନ ହୋଇଥିବାରୁ ପୂଜା ମଧ୍ୟ ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଖବରଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।